ନମସ୍କାର ସାଙ୍ଗମାନେ, ଆଜି ହେଲା ମାର୍ଗଶିର ମାସର ତୃତୀୟ ପାଳି। ସକାଳୁ ଉଠି ପ୍ରଥମେ ସବୁ ଘରର ବାସି କାମ ସାରି, ତାପରେ ଗାଧେଇ ପାଧେଇ ଟିକେ ତୁଳସୀ ଚଉରାରେ ପୂଜା କରିଦେଇଥିଲେ। ତାପରେ ଯେଉଁ ଆମର ଦୁଆର ମୁହଁରେ ଝୁଣ୍ଟି ପକାଇଥିଲି, ସେଠି ଯାଇ ଫୁଲ ପୁସୁଙ୍ଗା ଦେଇକି ଟିକେ ପୂଜା କରିଦେଇଥିଲି। ସବୁ ପୂଜାପୂଜି ସରିଲା ପରେ ଆସି ଘର ଠାକୁରକୁ ପୂଜା କରିଦେଇଥିଲି। ଫୁଲ ଫୁଲ ତୋଳି ଆଣି ଠାକୁରଙ୍କୁ ପୂଜା କରିଦେଇଥିଲି। ଠାକୁରଙ୍କୁ ସବୁ ପୂଜାପୂଜି କରିସାରିଲା ପରେ ତାପରେ ଟିକେ ପ୍ରଣାମ କଲି ଠାକୁରକୁ। ପ୍ରଣାମ କରି ଟିକେ ଅଳତା ନାଇନି। ଅଳତା ନାଇ ନୁଆ ସାରିଲା ପରେ ଟିକେ ପ୍ରବଳ ଶୀତ ହେଉଥିଲା। ତାପରେ ଟିକେ ଚାହା ପିଇଦେଲି। ଚାହା ପିଇ ପୁଆ ସାରିଲା ପରେ ଭାବିଲେ ଆଜି ଦ୍ୱିପହରେ ରାମେଶ୍ୱର ମନ୍ଦିରକୁ ଯିବା ପାଇଁ, ପ୍ରସାଦ ଖାଇବା ପାଇଁ। ସେଥିପାଇଁ ବାହାରିଗଲୁ ରାମେଶ୍ୱର ମନ୍ଦିର। ସେଠି ଯାଇ ଦେଖିଲା ବେଳକୁ ଗୋଟେ ବାହାଘର ବି ହେଉଥିଲା। ଟିକେ ବରକନ୍ୟାକୁ ଦେଖିଲୁ। ତାପରେ ଯାଇ ଦେଖିଲା ବେଳକୁ ବାବାରେ, ରାମେଶ୍ୱର ମନ୍ଦିର ଏତେ ଭିଡ଼, ଏତେ ଲାଇନ୍ ଲାଗିଛୁ। ଆମେ ଭାବିଲୁ ଆଜି ଏ ଲାଇନ୍ରେ ଠିଆ ହେଇ ପ୍ରସାଦ ମିଳିବ ତ? ଫାଇନାଲି ଆମର ଟିକଟ୍ ମିଳିଗଲା। ତାପରେ ଆମେ ଯାଇ ବସି ସେଠି ପ୍ରସାଦ ଖାଇଦେଲୁ। ପ୍ରସାଦରେ ବହୁତ ପ୍ରକାର ଆଇଟମ୍ ହେଇଥିଲା। ପ୍ରସାଦ ବି ବହୁତ ଟେଷ୍ଟି ଥିଲା। ଆମେ ସମସ୍ତେ ମିଶି ପ୍ରସାଦ ଖାଇଲୁ। ଯେହେତୁ ପିଲାମାନେ ନଥିଲେ, ମାମୁଁ ଘରକୁ ଯାଇଥିଲେ, ସେଥିପାଇଁ ଆମେ ସବୁ ଯାଇଥିଲୁ। ଆଜି ପାଇଁ ଏତିକି।